ଦେଖେ ବରୁଥ ବିଜୟ ଆରେ ହେଉଛି ଗୋପ ଭୁବନ ଭାଇ ଆଉ ଏ ଗୋପ ଭୁବନ ରହିଛି ଆମ ମାତାର ସମାଧି ଭାଇ ଆଜି ମଧ୍ୟରେ ବିଜୟ ଆଜି ମଧ୍ୟ ଆମ୍ଭ ମାତାର ଆଖିରୁ ବହି ପଡ଼େ ଲୁହ ଅବଶ୍ୟ ଭାଇ ଅବଶ୍ୟ ମନେ ପଡ଼ି ଯାଉଛି ଭାଇ ସେହି ପିଲା ଦିନର କଥା ବିଜୟ ଆମେ ଦୁଇ ଭାଇ ହୋଇଥିଲେ ଛୋଟ ହରେ ବିଜୟ ମାତା ଆମର କରୁଣ ଚିତ୍କାର କରି ଏ ବସୁନ୍ଧା ମଧ୍ୟରେ ଟଳି ପଡ଼ିଥିଲେ ଭାଇ ବିଜୟ ମାତାଙ୍କର କରୁଣ ଚିତ୍କାର ଶୁଣି ଆମେ ଦୁଇ ଭାଇ ଲୁଚିଥିଲେ ସେହି ପଞ୍ଚଗିରି ବିଜୟ ଆଜି ଆମେ ମହାଶକ୍ତିଶାଳୀ ଶିବଙ୍କ ପରରେ ବିଜୟ ऐसे भाई माताଙ୍କ ଶତ୍ରୁକୁ କରିନ ବିନାଶ ଅଧିକାର କରିବା ରାଜ ସିଂହାସନ ଏ ବିଜୟ ଭାଇ ଆରେ ମଧୁର ରାଜ ସିଂହାସନ ଅଧିକାର କରିବା ପୂର୍ବରୁ ଆରେ ଥରେ ମାତାଙ୍କ ସମାଧିକୁ କରିବା ଦର୍ଶନରେ ऐसे भाई ଆଉ ଡେରି ନ କରି ଅତି ଚଞ୍ଚଳ ଚାଲିଯିବା ମାତାଙ୍କ ସମାଧି ନିକଟ ଭାଇ ସେଇଥିପାଇଁ ତ କହିଛି ଭାଇ ଜନନୀ ଜନ୍ମ ଭବିଷ୍ୟ ସ୍ୱର୍ଗାଦପି କରି ଆସି ବିଜୟ ଭାଇ ତେବେ ଚାଲନ୍ତୁ ଭାଇ ଶୀଘ୍ର ଯିବା ମାତାଙ୍କ ସମାଧି ନିକଟରେ ଚାଲ ବିଜୟ আরে গোপ ভুবনরে অনেক সন্তি গোপাল ভাই ଆଉ ସେମାନେ ସଦା ସର୍ବଦା ତାଙ୍କର ମୁଖରେ ଉଚ୍ଚାରଣ କରନ୍ତି ଆମ୍ଭର ଶତ୍ରୁ ସେ ଗୌର କୃଷ୍ଣର ନାମ ଭାଇ ତାହା ଶୁଣିଲେ କର୍ଣ୍ଣରେ ମୋହର ଜଳିଯାଏ ସର୍ବାଙ୍ଗ ଶରୀର ନାଇଁ ଭାଇ ନାଇଁ ମାତାଙ୍କ ସମାଧି ଛୁଇଁ ଶପଥ କରୁଛି ଭାଇ ଆଜିଠାରୁ ଯେ ତୁଣ୍ଡରେ ଉଚ୍ଚାରଣ କରିବ ସେ ଗୌର କୃଷ୍ଣର ନାମ ଓ ତାକୁ ଦେବି ଉପଯୁକ୍ତ ଦଣ୍ଡ ଭାଇ ଉପଯୁକ୍ତ ଦଣ୍ଡ ତେବେ ଆଉ ଡେରି କାହିଁକି ରେ ବିଜୟ ଅତି ଚଞ୍ଚଳ ଚାଲି ଯାଉ ତୁ ହିଁ ଏ ଗୋପ ଭୁବନ ମଧ୍ୟ ଭାଇ ଆଉ ଯେ ମୁଖରେ ଧରିବ ସେ ଗୌର କୃଷ୍ଣର ନାମ ସେ ମରିବ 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 ରେ ନିଶ୍ଚୟ ମରିବ ଭାଇ ନିଶ୍ଚୟ ନିଶ୍ଚୟ ଦେବାଦେଶ କରିବି ପାଳନ ଆସୁଛି ଭାଇ କାର୍ଯ୍ୟ କରିଣ ପୁରାଣ ଓମ୍ ନମଃ ଶିବାୟ দেখেবু দেখেবু রে গোপ গিরিধারী আজি তোর ভক্ত মানে কিপরি চিৎকার করি ডাকিবে এই রক্ষা কর নারায়ণ আমহকু রক্ষা কর হেলে তু তো কাহারিকু রক্ষা করি পারিবু নাহি রে গোপ গিরিধারী কারণ হে পুতরর পুত্র দাবার্ণল তোতে কেবে নকরিব